14 ତାରିଖ ରାତିରେ ଭରତପୁର ଥାନାରେ ଘଟିଥିଲା କ'ଣ? ସାମ୍ନାକୁ ଆସିବ ଭରତପୁର ଥାନାର ସତ। ମେଜର ଓ ତାଙ୍କ ବାନ୍ଧବୀଙ୍କ ସହିତ ହୋଇଥିଲା କ'ଣ? ଘଟଣା ସମ୍ପର୍କରେ କହିବେ ନିଲମ୍ବିତ ଆଇଆଇସି। ଦିନକୃଷ୍ଣଙ୍କର ହେବ ନାର୍କୋ ଆନାଲିସିସ୍, ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଟେଷ୍ଟ। ଗୁଜରାଟ ଗାନ୍ଧୀନଗର ଯିବେ ଦିନକୃଷ୍ଣ। ଗୁଜରାଟର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବରେଟୋରୀରେ ନିଲମ୍ବିତ ଆଇଆଇସି ଦେବେ ତିନୋଟି ପରୀକ୍ଷା। ଏଥିପାଇଁ ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ନିଲମ୍ବିତ ଆଇଆଇସିଙ୍କୁ ଏମିତିକା କିଛି ପ୍ରଶ୍ନ ପଚାରିବାକୁ ଚିଠା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। 14 ତାରିଖ ରାତିରେ କେଉଁଠି ଥିଲେ? ଥାନାର କେଉଁ ପୋଲିସ ଆପଣଙ୍କୁ ଫୋନ୍ କରିଥିଲେ ଓ କ'ଣ କହିଥିଲେ? ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା? କାହିଁକି ଥାନାର ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା? ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ଯାଇଥିଲେ? ସେ ସମୟରେ ଅନ୍ୟ କୌଣସି ମହିଳା ପୋଲିସ ସେଠାରେ ଉପସ୍ଥିତ ଥିଲେ କି? ପୀଡ଼ିତାଙ୍କ ସମ୍ମୁଖରେ କିଛି ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ କି? ବହୁ ଚର୍ଚ୍ଚିତ ଭରତପୁର ଥାନା ମାମଲାରେ ସତ ଜାଣିବା ପାଇଁ କି ପୂର୍ବତନ ଥାନା ଅଧିକାରୀ ଦିନକୃଷ୍ଣ ମିଶ୍ରଙ୍କର ଶାରୀରିକ ଏବଂ ମାନସିକ ପରୀକ୍ଷା କରାଯିବ, ଏ ନେଇକି ଖୁବ୍ ଶୀଘ୍ର ଗୁଜରାଟକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏହି ଶାରୀରିକ ଏବଂ ମାନସିକ ପରୀକ୍ଷା କ'ଣ ଏବଂ ଯେଉଁ ଭାବରେ ପଲିଗ୍ରାଫ ଟେଷ୍ଟ, ବ୍ରେନ୍ ମ୍ୟାପିଂ, ନାର୍କୋଟିକ୍ ଟେଷ୍ଟ ଏସବୁ କ'ଣ? ଏବେ ଆସନ୍ତୁ ନଜର ପକାଇବା ନିଲମ୍ବିତ ଆଇଆଇସି ଦିନକୃଷ୍ଣଙ୍କର ହେବାକୁ ଥିବା ନାର୍କୋ ଆନାଲିସିସ୍, ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଟେଷ୍ଟ କ'ଣ, କେମିତି ଏସବୁ ପରୀକ୍ଷାରେ ସତ ସାମ୍ନାକୁ ଆସେ। ଫରେନ୍ସିକ୍ ଏକ୍ସପର୍ଟ କହିଛନ୍ତି ନାର୍କୋ ଟେଷ୍ଟ ଏକ ପ୍ରକାର ମିଛ ଧରା ପରୀକ୍ଷା। ପ୍ରଥମେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଓ ବୟସ ବିଚାରକୁ ନିଆଯାଏ, ଏହାପରେ ତାଙ୍କୁ ସୋଡ଼ିୟମ୍ ପେଣ୍ଟାଥଲ୍ ଇଞ୍ଜେକ୍ସନ୍ ଦିଆଯାଏ। ଇଞ୍ଜେକ୍ସନ୍ ନେବା ପରେ ମସ୍ତିଷ୍କରେ ସୃଷ୍ଟି ହୋଇଥାଏ ତ୍ୱରିତ ପ୍ରତିକ୍ରିୟା। କେବଳ ମସ୍ତିଷ୍କ ସଚଳ ରହିଥାଏ, ବାକି ଅଙ୍ଗ ଏକ ପ୍ରକାର ନିସ୍ତେଜ ରହିଥାଏ। ମସ୍ତିଷ୍କ ସଚଳ ଥିବାରୁ ବ୍ୟକ୍ତି ଆଉ ମିଛ କହିପାରିନଥାନ୍ତି, ନିଜର ଆତ୍ମଚେତନା ଉପରୁ ନିଜର ନିୟନ୍ତ୍ରଣ ହରାଇଥାନ୍ତି, ଯାହାଦ୍ୱାରା ବ୍ୟକ୍ତି ସତ କହିଥାନ୍ତି। ସେହିପରି ବ୍ରେନ୍ ମ୍ୟାପିଂ ଟେଷ୍ଟ ସମୟରେ ବ୍ୟକ୍ତିଙ୍କୁ ଘଟଣା ସମ୍ପର୍କରେ ଅଡିଓ ଓ ଭିଡ଼ିଓ ଦେଖାଯାଏ। ସେ ସମୟରେ ବ୍ୟକ୍ତିଙ୍କ ବ୍ରେନ୍ ଫଙ୍କସନ୍କୁ ଗ୍ରାଫ ଜରିଆରେ ଫରେନ୍ସିକ୍ ଏକ୍ସପର୍ଟ ସତ ମିଛ ଧରିପାରିବେ। ପଲିଗ୍ରାଫ ଟେଷ୍ଟ ସମୟରେ ବ୍ୟକ୍ତିର ପାଞ୍ଚଟି ଅଙ୍ଗରେ ମିଛ ଧରା ଯନ୍ତ୍ର ଲଗାଯାଏ। ଘଟଣା ସମ୍ପର୍କରେ ମିଛ କହିଲେ ହାର୍ଟବିଟ୍ରେ ପରିବର୍ତ୍ତନ ହେବା ସହ ଶରୀରରୁ ଝାଳ ବାହାରିଥାଏ। ସେହିପରି ଯେତେବେଳେ ବ୍ୟକ୍ତି ମିଛ କହିବେ ସେ ସମୟରେ ନର୍ଭସ୍ ହୋଇଯିବେ, ତେଣୁ ବ୍ୟକ୍ତି ମିଛ କହିଥିବା ଜଣାପଡ଼େ। ତଦନ୍ତକାରୀ ଅଧିକାରୀ ଏସବୁ ପ୍ରମାଣକୁ କୋର୍ଟରେ ଦାଖଲ କରନ୍ତି। ଏଇ ସୋଡ଼ିୟମ୍ ପେଣ୍ଟାଥଲ୍ ନାମକ ଡ୍ରଗ୍କୁ ଯେତେବେଳେ ଆମେ 5 ml ରୁ 10 ml ପର୍ଯ୍ୟନ୍ତ ତାଙ୍କ ଶରୀର ଭିତରେ ଇଣ୍ଟ୍ରାଭେନସ୍ ତାଙ୍କୁ ଆମେ ଦେଇଦେଇଥାଉ, 5 ମିନିଟ୍ ଭିତରେ, 5 ରୁ 10 ମିନିଟ୍ ଭିତରେ ସେ ଧୀରେ ଧୀରେ କ'ଣ ହୁଏ ନା, ତା'ର ଯେଉଁ କନସସ୍ ଷ୍ଟେଜ୍ରୁ ସେ ଧୀରେ ଧୀରେ ସବକନସସ୍ ଷ୍ଟେଜ୍କୁ ପଳାଇ ଆସେ, ଯେଉଁଟାକି ଆମେ ହିପ୍ନୋଟିକ୍ ଷ୍ଟେଜ୍ ବୋଲି କହିଥାଉ। ଏବଂ ଏଇ ଷ୍ଟେଜ୍କୁ ଯେତେବେଳେ ସେ ମଣିଷଟି ଚାଲି ଆସେ ବା ତା'ର ଅବସ୍ଥା ପଳାଇ ଆସେ, ସେତେବେଳେ ସେ ଯାହା ବ୍ୟବହାର କରେ ବା ଯାହା କହେ ବା ଯାହା ଡିସିସନ୍ ନିଏ ସେସବୁର ସିଏ କ'ଣ କହୁଛି ବା କ'ଣ କରୁଛି, କ'ଣ ଡିସିସନ୍ ନେଉଛି ସେ ବିଷୟରେ ସେ ଜାଣିପାରେ ନାହିଁ ବା ଜାଣିବାକୁ ସକ୍ଷମ ହୁଏ ନାହିଁ, ଯେଉଁଥିପାଇଁ ଅନେକ ସମୟରେ କ'ଣ ହୁଏ ସେ ଯାହା ଯାହା ଘଟଣା ଘଟେଇଥାଏ ସେହିସବୁ ଘଟଣାଗୁଡ଼ିକୁ ସେ ସମ୍ପୂର୍ଣ୍ଣ ରୂପେ ସେଠି ବର୍ଣ୍ଣନା କରିଚାଲେ। ନିଲମ୍ବିତ ଆଇଆଇସି ଦିନକୃଷ୍ଣ ମିଶ୍ରଙ୍କୁ ନେଇ ଗୁଜରାଟ ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବରେଟୋରୀରେ ମିଛ ଧରା ପରୀକ୍ଷା ହେବ। ପୀଡ଼ିତା ଓ ମେଜରଙ୍କର ରସୁଲଗଡ଼ରେ ଥିବା ରାଜ୍ୟ ଫରେନ୍ସିକ୍ ଲାବରେଟୋରୀରେ ପରୀକ୍ଷା କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ନିରୋଜ ରାଠୋରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।